ଆଜ ଯେହେତୁ ମାଣବସା ଗୁରୁବାର, ଏଇଟା ମୋର ପ୍ରଥମ ପାଳି, ମାନେ ପ୍ରଥମ ଥର କି ମୁଁ କରୁଛି। ମୁଁ ଭାବିଥିଲି ବୋଧେ ଗୁରୁବାର ସୁଦ୍ଧା ମୋତେ ଘରକୁ ଯାହା ହେଲେ ଜାଗା ମିଳିବ ଆଣ୍ଡ ମୋତେ ଏ ହଜବେଣ୍ଡ ଆସି ରିସିଭ୍ କରିକି ନେବେ ଆଉ ମୁଁ ଘରେ ଏଇଟା ପାଳିବି। ବଟ୍ ସେମିତି ତ ହେଲାନି କିଛି, ତା ମାନେ କ'ଣ ମୁଁ ରୀତିନୀତି ଭୁଲିଯିବି କି? ତ ସେଥିପାଇଁ ମୋ ଦ୍ୱାରା ଯେତିକି ହେଲା ମୁଁ ଭଗବାନଙ୍କୁ ଏଇଠି ହିଁ ପୂଜା କଲି ମାଆଙ୍କୁ, ଯେ ରୀତିନୀତି ତ ଭୁଲି ହେବନି ନା କି ମୁଁ ପୂଜା ଛାଡ଼ିଦେବି, ଯେହେତୁ ଏଇଟା ଆମର ଶ୍ୱଶୁର ଘରେ ପ୍ରଥମ ପାଳି। ତ ସେଥିପାଇଁ ମୁଁ ଏଇଠି କରିଛି ଆଉ ଯେତିକି ପାରିଛି, ଯେତିକି ମୋ ଦ୍ୱାରା ହେଇଛି ମୁଁ ମାଆଙ୍କୁ ପୂଜା କରିଛି। ଆପଣ ଯେତେବେଳେ ପୂଜା କରୁଛନ୍ତି, ଏ ପୂଜାର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଆମେ ଦେଖୁଛୁ, ମହାଲକ୍ଷ୍ମୀଙ୍କର ଯେମିତି ଘରମାନଙ୍କରେ ପୂଜା ହୁଏ, ଆପଣ ବାହାରେ ପୂଜା କରିଛନ୍ତି କି ଆସିଲେଣି କି ଶ୍ୱଶୁର ଘର ଲୋକ ଏମିତି ସବୁ ଦୃଶ୍ୟ ଦେଖିଲେଣି? ସେଇଟା ତ ମୁଁ ଜାଣିନି ସେ ଦେଖୁଥିବେ କି ନାହିଁ, କିନ୍ତୁ ମୁଁ ମୋ ବାଟରେ କଲି, ମୁଁ ଏଇଟା କାହାକୁ ଦେଖେଇବା ପାଇଁ କରିନି। ମୁଁ ମୋ ପୂଜା, ମୋ ନୀତି, ମୁଁ ଯାହା ମାନୁଛି ଭଗବାନଙ୍କୁ, ମୁଁ ସେଇଥିପାଇଁ ପୂଜା କରୁଛି। ମୁଁ ଭାବିଥିଲି ଗୁରୁବାର ଭିତରେ ମୁଁ ଯିବି ହରି ମୋ ଶାଶୁ ଘରକୁ ଆଉ ସେଠି ପୂଜା କରିବି, କିନ୍ତୁ ତ ସେମିତି ତ ହେଲାନି। ସେ ବି ନିଜେ ମାନିଲେନି କି ଗୋଟେ ଝୁଟି ବି ଆଜି ଦେଲେନି, ଯେହେତୁ ଆଜି ମାଣବସା ଗୁରୁବାର ପ୍ରଥମ ପାଳି। ତ ସେଥିପାଇଁ ମୁଁ ଯେହେତୁ ଘରର ବୋହୁ ଆଉ ମୁଁ ଜଣେ ଘରର ବୋହୁ ଏବେ, ତ ମୋତେ ହିଁ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ନିଜେ ହିଁ ଝୁଟି ଦେଇକି ଯାହା ମୋ ଦ୍ୱାରା ହବ ମାଆଙ୍କୁ। ଶାଶୁ ଶ୍ୱଶୁରଙ୍କ ଘର ତରଫରୁ ସେମିତି କିଛି ଝୋଟି ପଡ଼ିନଥିଲା କି ସେମାନେ ବାହାରକୁ ଆସିକି ପୂଜାବିଧି ସେମିତି ପାଳନ କିଛି କରିନଥିଲେ? ସେ ତ ଭଗବାନଙ୍କୁ ବି ଅପମାନ କଲେ, ଆଜି ତ ପ୍ରଥମ ବେଳେ ଗୁରୁବାର ଆପଣମାନେ ଜାଣିଛନ୍ତି ବି, ସେ ସେଇଟାକୁ ବି ମାନିଦେଲେନି କି ସେ ଆସିଲେନି କି ପୂଜା ବି କଲେନି। ଆଉ ମୁଁ ୟା ଉପରେ କ'ଣ କହିବି, ମୁଁ ତ ଡାକିଲେ ସେ ଶୁଣୁନାହାନ୍ତି, ଡାକିଲେ ସେ ଶୁଣିଥାନ୍ତି। ମୁଁ ତାକୁ ବି ତାଙ୍କୁ ବି କହିଥାନ୍ତି କି ଯେ ଏଟଲିଷ୍ଟ ଭଗବାନଙ୍କର ଅପମାନ କରନ୍ତୁନି, ଏଟଲିଷ୍ଟ ଝୁଟିଟେ ଦେବା କଥା। ଆମର ନୀତିରିବାଜ ଅନୁଯାୟୀ ମୁଁ ଯେତିକି ଜାଣିଛି, ମଣ୍ଡା ଫୁଲ ରୁହେ, ଅଳା ଡାଳ ଆମ୍ବ ପତ୍ର ଦିଆଯାଏ, ଦୀପ ବି ଲଗାଯାଏ, କୁମ୍ଭ ବି ବଡ଼ାଯାଏ, ସେମିତି ତ କିଛି ହେଇନଥିଲା। କିନ୍ତୁ ମୁଁ ଯେତିକି ପାରିଛି ଆଉ ମୋତେ ଯେତିକି ଜଣା, ମୁଁ ସେତିକି ଜାଣିଛି, ସେତିକି କରିଛି। ଆଉ ଆଶା ଯେ ଶ୍ୱଶୁର ଘର ଲୋକ ବି ଖୁସି ହେବେ ଦେଖିକି। ଆପଣ ଏମିତି ନ୍ୟାୟରେ ନ୍ୟାୟ ପାଇବା ପାଇଁ ଏମିତି ବସିବେ, ଯେହେତୁ ଆଜି ମାଣବସା ଗୁରୁବାର ଏମିତି ଆମେ ଦୃଶ୍ୟ ମଧ୍ୟ ଦେଖୁଛୁ, ଆପଣ ଏମିତି ଆଗକୁ ମଧ୍ୟ ଏମିତି ବସିବେ ନା କ'ଣ? ମାନେ ଆପଣଙ୍କ ମନ କ'ଣ କହୁଛି, କେମିତି ଘର ଭିତରକୁ ଏଣ୍ଟ୍ରି କରିବେ, କେଉଁଭଳି ଭାବରେ ଶ୍ୱଶୁର ଘର ଲୋକ ଡାକିଲେ ଏଣ୍ଟ୍ରି କରିବେ, ନା ଆପଣ ଆପଣଙ୍କର ମଧ୍ୟ ହକ୍ ଅଛି ଘରେ ରହିବା ପାଇଁ? ହକ୍ ତ ଅଛି ଆଜ୍ଞା ଘରେ ରହିବା ପାଇଁ, ମୁଁ ବେରେସ୍ପେକ୍ଟ କରି ଯିବାକୁ ଚାହୁଁନି। ମୁଁ ଚାହିଁଥିଲି ଫାର୍ଷ୍ଟ ଦିନରୁ ତାଲା ଭାଙ୍ଗି ଦେଇ ପଳେଇଥାନ୍ତି, ନାଇଁ ଆଜ୍ଞା, ମୁଁ ଚାହୁଁଛି ମୋତେ ରେସ୍ପେକ୍ଟଲି ନେଇକି ଏଲାଉ କରାଯାଉ। ମୁଁ ଚାହିଁଥିଲେ ମୁଁ ଇଲିଗାଲ କାମ ବି କରିପାରିଥାନ୍ତି, ଯେତେବେଳେ ଇଲିଗାଲ ନ କରୁନୁ ମୋ ଉପରେ ଇଲିଗାଲ କରାହେଉଛି, ତ ମୁଁ ଇଲିଗାଲ କାମ କରିବା ପାଇଁ ଚାହୁଁନି, ଲିଗାଲି ଯିବା ପାଇଁ ଚାହୁଁଛି। ଲିଗାଲି ମାନେ ମୋତେ ରେସ୍ପେକ୍ଟ ଦେଇ ଘରକୁ ନିଆଯାଉ, ମୁଁ ନ୍ୟାୟରେ ଅଛି। ଆଉ ଆଜି ଯେଉଁ ହେଉଛି ଭଗବାନଙ୍କ ପୂଜା, ଏଇଟା ମୁଁ କିଛି ଖରାପ କରିନି ଆଜ୍ଞା, ଯେତେବେଳେ ମୋ ଶାଶୁ ତାଙ୍କୁ ଯେହେତୁ 46 ବର୍ଷ ହେଲାଣି, ସେ ଯେତେବେଳେ ସେଇ ରୀତିନୀତି ଭୁଲିଗଲେ ଆଉ ମୁଁ ତ ବହୁଟେ, ଆଉ ଏବେ ଯେତିକି ମୁଁ ଜାଣିଛି ମୋ ମାମାଙ୍କଠୁ ଆଉ ସେତିକିରି ମୁଁ କରିଛି। ମୋତେ ଏଥିରେ ପ୍ରମିଳା ମାଆ ବି ସାହାଯ୍ୟ କରୁଛନ୍ତି, ସେ ଅଛନ୍ତି, ମୁଁ ବି ଅଛି, ଯେତେ ପର୍ଯ୍ୟନ୍ତ ପାରୁଥିବି ଯେତିକି ପୂଜା ପର୍ବାଣି ଯଦି ମଝିରେ ଆସେ ସେଇଟା ବି କରିବି ଆଉ ଆଜି ବି କରିଛି। ଆପଣ ଯେ ସବୁ ପୂଜା କରୁଛନ୍ତି, ଭାବୁଛନ୍ତି କି ଶାଶୁ ଶ୍ୱଶୁର ହୁଅନ୍ତୁ ସ୍ୱାମୀ ହୁଅନ୍ତୁ ଆପଣ ନିକଟକୁ ଆସିବେ, କଥା ହେବେ, ଏମିତି ଘର ଆଗରେ ପୂଜା କରୁଛନ୍ତି, ଘର ଭିତରେ ପୂଜା କରିବା କଥା? ତ ଘରକୁ ଏଲାଉ କରନ୍ତୁ, ଯଦି ସେ ଜାଣିଛନ୍ତି ଘର ଭିତରେ ପୂଜା କରିବା କଥା, ଘର ବାହାରେ ପୂଜା କରିବା କଥା ନୁହଁ। ଏତେ ନିୟମ ଯଦି ତାଙ୍କୁ ଜଣା ଅଛି, ତାଙ୍କୁ ସେ କାହିଁକି ଏମିତି କରୁଛନ୍ତି? ମୋତେ ଆଜି ଘର ଭିତରକୁ ନେଇଥିଲେ ମୁଁ କ'ଣ ପୂଜା କରିନାଇଥାନ୍ତି କି? ମୁଁ ଭଗବାନଙ୍କ ଅପମାନ କେବେ ବି କରିନି କି ଆଗକୁ ବି କରିବିନି। ଆଜି ମୁଁ ବାଧ୍ୟ ହେଲି ଭଗବାନଙ୍କଠୁ ପୂଜା କରିବା ପାଇଁ, କ'ଣ କରିବି ଆଜ୍ଞା, କେଉଁଠି ମାନେ ଛାଡ଼ିଦେବି କି ନା ପୂଜା କରନା କ'ଣ? ଏବେ ଯଦି ସାବିତ୍ରୀ ବ୍ରତ ବି ପଡ଼ିଥାନ୍ତା ମୁଁ କ'ଣ ଭୁଲି ଯାଇଥାନ୍ତି କି? ଧାରଣାରେ ବସିଛି ମୋ ସ୍ୱାମୀ ତ ମୋତେ ବାହା ହେଇଛି କହିକି ବି ସେ ନେଉନାହାନ୍ତି ବୋଲି କହିପାରିବି କି? ନାହିଁ, ମୋର ସ୍ୱାମୀ ଆପଣଙ୍କୁ ଡିଭୋର୍ସ ଦେଉଛନ୍ତି, ଅନ୍ୟପଟେ ପୂଜା ରୀତିନୀତି, ଆପଣଙ୍କ ସ୍ୱାମୀ ସ୍ତ୍ରୀ ଯଦି ମାନୁଥାନ୍ତି ତ ଡିଭୋର୍ସ ଦେଇନଥାନ୍ତି? ସେ ତ ଆପଣ ଶୁଣିଥିବେ, କାଲି ସେ ପାର୍ଟିରେ ସ୍ୱୀକାର କରିଛନ୍ତି ସେ ମୋ ସ୍ତ୍ରୀ, ମୁଁ ତାକୁ ସତରେ ଭଲ ପାଇଥିଲି, ରେଜିଷ୍ଟର ମ୍ୟାରେଜ୍ କରିଥିଲି, ଆମ ଭିତରେ ରିଲେସନ୍ ଥିଲା, ଲିଭ୍ ଇନ୍ ରିଲେସନ୍ ମାନେ ସରି ବାହାଘର ପରେ ଯାହା ମିଶିକି ଅନ୍ୟ ଘରେ ରହିଥିଲୁ ଭଡ଼ାକୁ ମିଶିକି ଦୁଇ ଜଣ, ସେଇଟା ବି ସେ କହିଛନ୍ତି। ସେ ବସ୍ ଏଇଟା ମାନୁଛନ୍ତି ଯେ କିଛି ଗୋଟେ କାରଣ ପାଇଁ ସେ ମୋତେ ଡିଭୋର୍ସ ଆପ୍ଲାଏ କରିଛନ୍ତି, ଯେଉଁଟାକି ସେ ଏଇଠି କହିବେନି, କୋର୍ଟରେ କହିବେ। ଆପଣ ଭିତରେ ସେମିତି କିଛି ହେଇଛି ମନମାଳିନ, ସେ ଯେଉଁ ଟାଇପ୍ର ପ୍ରତିକ୍ରିୟା ଦେଉଛନ୍ତି? ଆମ ଭିତରେ କିଛି ମନମାଳିନ ନଥିଲା, ଶ୍ୱଶୁର ଶାଶୁ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରିଥିଲେ। ତାଙ୍କୁ ତ ମୁଁ ପୂର୍ବଥର କହିଲା ଭଳିଆ ପଇସାବାଲା ଝିଅ, ଟିକେ ଉଚ୍ଚ ଷ୍ଟାଟସ୍ ଘରର ଝିଅ, ଯେମିତିକି ବହୁ ଷ୍ଟାଟସ୍ ଘରର ଝିଅ ଯିଏ ତାଙ୍କୁ ପଇସା ଦେଇପାରିବ, ତାଙ୍କୁ ମାଣବସା ଲକ୍ଷ୍ମୀ ପୁରାଣ ବହି ଧରିଛନ୍ତି ପଢ଼ିବେ ନା? ହଁ, ଆଳତି କଲା ପରେ ହୁଳହୁଳି ପଡ଼ିବ, ତାପରେ ପଢ଼ିବି ପୂଜା କରିବି।